ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁପୁକୁ ଛାଡ଼ିକି ଆସିଲା ପରେ ବହୁତ ଜୋରରେ ଭୋକ ଲାଗିଲା, କାରଣ ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଥିଲୁ। ଆଉ ସେ ଦୁଇ ଜଣଙ୍କୁ ମୁଁ ଟିକେ ଛତୁଆ ଗୋଳେଇକି ଦେଇ ଦେଇଥିଲେ, ସେମାନେ ପିଇ ଦେଇଥିଲେ। ମୁଁ ତ ଖାଇନଥିଲି, ମୋତେ ଜୋରେ ଭୋକ ଲାଗିଲା। ବସି ପଡ଼ିଲୁ ଟିକେ ଗାଙ୍ଗୁରାମରେ ଖାଇବା ପାଇଁ। ସିଏ ମଗେଇଥିଲେ ତାଙ୍କ ପାଇଁ ଇଡ଼ଲିକୁ ମଟର ଆଳୁ ତରକାରୀ, ମୁଁ ମଗେଇଥିଲି ଗୋଟେ ବଢ଼ିଆ ସା ବାହୁବଳି ଦୋସା। ସେଠୁ ଖାଇକି ଆସିକି ଘରେ ପହଞ୍ଚିଲା ବେଳକୁ ଦୁଆର ପାଖରେ ବହୁତ ସାରା ଗୋମାତା ମୋର ଛିଡ଼ା ହେଇଥିଲେ। ତାଙ୍କୁ ଟିକେ ଦେଖି ଭାରି ମନ ଖୁସି ଲାଗେ ସକାଳୁ ସକାଳୁ। ଆଉ ତାପରେ ଲାଗି ପଡ଼ିଥିଲୁ ଟିକେ ମାଆଙ୍କର ପୂଜା କରିବା ପାଇଁ। ଆଜି ଥିଲା ମଙ୍ଗଳବାର, ମାଆଙ୍କର ବାଟ ମଙ୍ଗଳା ପୂଜା। ପୂଜା କରିଦେଇକି ଏ ପଣା ତକ ପୁରା ଆରାମସେ ଖାଇ ଦେଇଥିଲି ଥଣ୍ଡା ଥଣ୍ଡା କରିକି। ଫ୍ରିଜଟି ଖୋଲୁ ଖୋଲୁ ଏ ମହାରାଜା କୋଉଠି ଲୁଚିକି ମୋରି ଆଖି ଆଗକୁ ଆସିଲେ। ଆଉ ସିଏ ଯେତେବେଳେ ଦେଖାଦେଲେଣି, ତାକୁ ଯଦି ନ ଖାଇବି ସେ ଅସମାନ ହେବେନି। ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇକି ଟିକେ ବସି ପଡ଼ିଲି ଖାଇ ବୋଲି। ଆଉ ଏତେ ସାରା ସବୁ ଖାଇ ପିଇକି ଆଉ ଇଚ୍ଛା ହେଲାନି ଭାତ ଖାଇ ବୋଲି। ସେଥିପାଇଁ ବହୁତ ଲେଟ୍ରେ ଖେଚେଡ଼ି ଟିକେ ବନେଇଲି, ବାଇଗଣ ଚେକି କରି ଭାଜିଲି, ଖାଇଲି। ରାତିରେ ନାନୀ ଆସିଥିଲେ, ପୁରୀକୁ ଡାଲମା କରିଥିଲେ, ଲୋଭରେ ଦୁଇଟା ଖାଇଦେଲି, କିନ୍ତୁ ସବୁତକ ତଣ୍ଟି ପାଖରେ। ସେଥିରେ ଗ୍ୟାସ୍ ଫ୍ୟାସ୍ ପିଇକି ଶୋଇବାକୁ ପଡ଼ିଲା। ରହିଲି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।